ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ କେଇଟା ଦିନ ପରେ ବିଭିନ୍ନ ପ୍ରକାର ଆଲୋକରେ ସଜେଇ ହେବ ସାରା ସହର। ଏଥିପାଇଁ ଏବେଠୁ ଆରମ୍ଭ ହେଲାଣି ଲିଚୁ ବିକ୍ରି। ବଜାରରେ ଲାଗିଲାଣି ଝିଲମିଲ ଆଲୁଅର ପସରା। ଭଳିକି ଭଳି ରଙ୍ଗୀନ ଆଲୁଅ ବିକ୍ରି ହେଉଛି ଦୀପାବଳି ପାଇଁ, ଯାହା ସମ୍ପୂର୍ଣ୍ଣ ଭାରତରେ ହିଁ ତିଆରି ହୋଇଛି। ବର୍ଷ ବର୍ଷ ଧରି ଭାରତୀୟ ବଜାରରେ ଚାଇନା ଲିଚୁ ବିକ୍ରି ହୋଇଆସୁଛି, ହେଲେ ସେଥିମଧ୍ୟରୁ ଅନେକ ଲିଚୁ ଦୋକାନୀମାନଙ୍କ ପାଖରେ ପହଞ୍ଚିଲା ବେଳେ ଖରାପ ହୋଇଥାଏ, ତ ଆଉ କିଛି ଗ୍ରାହକ କିଣିଲା ପରେ ଖରାପ ହୋଇଥାଏ, ଯାହାଦ୍ୱାରା ଉଭୟ ଦୋକାନୀ ଏବଂ ଗ୍ରାହକ କ୍ଷତି ସହିଥାନ୍ତି। ଏବେ ଚାଇନା ଲିଚୁରୁ ମୁହଁ ଫେରାଇ ଲୋକଙ୍କ ପସନ୍ଦ ପାଲଟିଛି ସ୍ୱଦେଶୀ ଲିଚୁ। ଲିଚୁ ବେପାର କରିବା ଆଜି ଦୀର୍ଘ 10-15 ବର୍ଷ ହୋଇଗଲାଣି, କିନ୍ତୁ ଏଇଥିର ବଜାରକୁ ଦିଲ୍ଲୀ ଆମର ଭାରତୀୟ ମାଲ ପ୍ରଚୁର ମାତ୍ରାରେ ଆସିଛି, କାହିଁକିନା ଆଗରୁ ଚାଇନା ମାଲ କିଣୁଥିଲୁ ବହୁତ ଖରାପ ହୋଇଯାଉଥିଲା, ଯେ ଲୋକ ଲଗାଉଥିଲା କିଛି ଦିନ ପରେ ଖରାପ ହୋଇଯାଉଥିଲା, କିନ୍ତୁ ଏଥର ଭାରତୀୟ ଲିଚୁ ବହୁତ ଲାଷ୍ଟିଂ ମଧ୍ୟ କରିବ ଆଉ ରେଟ୍ ମଧ୍ୟ ଠିକ୍ ଅଛି, ଏଥିରେ କିଛି ଇଏ ନାହିଁ। ଲିଚୁ ପାଖରେ ମିନିମମ୍ ଆସିଛି ଏଥିରେ ମାର୍କେଟକୁ 100-150 ପ୍ରକାର ଭେରାଇଟି ଆସିଛି, ଲୋକଙ୍କ ପସନ୍ଦ କ'ଣ ହେଉଛି ତାହା ଜଣାପଡ଼ିବ ବିକ୍ରି ଦୀପାବଳି ଆସିଲା ପରେ। ବଜାରରେ ବିକ୍ରି ହେଉଛି ଭାରତର ନାମୀ ଦାମୀ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଡିଜାଇନ୍ ଓ କ୍ୱାଲିଟିର ଲିଚୁ, ଯେଉଁଗୁଡ଼ିକର ଚାହିଦା ସାଙ୍ଗକୁ ମୂଲ୍ୟ ମଧ୍ୟ ଠିକ୍ ରହିଛି। ଲିଚୁଗୁଡ଼ିକ ଭାରତରେ ପ୍ରସ୍ତୁତ ହେଉଥିବାରୁ ସାଧାରଣ ବଜାରମାନଙ୍କରେ ଏବେଠାରୁ ଉପଲବ୍ଧ ହେଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।